जय जगन्नाथ। ओ नमो भगवते वासुदेवाय। नारायण नमस्कृत नर चैव नरोत्तम देवी सरस्वती भासं तत्तो जय मुद्रते मोकं करोति वाचालं मंगलं यतगिरिमि जत्कृतमे वन्दे परमानन्द माधव निर्गम कल्पतरुगलितं फलसुखं खाद्यदर्भसंयुतं पिबत भागवत रसमय मौरसिका भुवि भावुक। चतुर्थोऽध्याय। श्रीसुत उवाच हेमन्ते भागवत वाणी सुतमुनिक मुखु शुणि मुनिक मध्यमसिद शौनक नामे कुलबुध सर्वमुनिक अवधाने पृच्छन्ति मधुर वचने। शौनक उवाच हे सुत तुम्भे महाधरी हे सुत तुम्भे महाधीर वक्ता जन मध्यवर जानवी तटे राजा आगे सुख कहिले ब्रह्म आगे से कथा कह आंबे आग तुम्हें जे अट महाभाग हे भागवत शास्त्र केवे व्यास रचिले केउं जुगे काहार बोले काहीं बसी कि भावे कि हेतु देसी सुख जे ताहाक कुमार समदारसी सत्यसार एकांत मति रात्र दिने कृष्ण महिमार प्रसने निवाय मूढ़ता प्रीतित लक्ष्य न पारे केहि गति ଯାହାର ଆଗମନ କାଳେ ଦେବ କାନି ଥିଲେ ଜଳେ ଉଲଗ୍ନେ ଥାଇ ତାକୁ ଦେଖି ଧାଇଁଲେ ସ୍ନାନକୁ ଦେଖି ଦେଖିବା ଅର୍ଥ ଜଳ ତଟେ ମିଳିଲା ସୁକଙ୍କ ନିକଟେ ବ୍ୟାସଙ୍କୁ ତାଙ୍କ ପଛେ ଚାହିଁ ଜଳେ ବସିଲେ ବେଗେ ଯାଇ ସ୍ୱଭାବ ଶିବ ସେ ଯୁବତୀ ଜାଣନ୍ତି ସର୍ବପ୍ରାଣୀ ଗତି ଏମନ୍ତ କନ୍ୟା ଗଣେ ଚାହିଁ ବ୍ୟାସ କହନ୍ତି ଖେଦ ପାଇ ଦେଖିବେ ଅନେକ ମୂଢ଼ ମତ ଚଞ୍ଚଳ ବ୍ୟାସଙ୍କର ଚିତ ପୁଣି କ୍ଷଣକେ ପାଇ ଶାନ୍ତି କନ୍ୟାକୁ ଚାହିଁ ପଚାରନ୍ତି ଅଇଲ ମୋର ପୁତ୍ର ଚାହିଁ କି ପାପ ଆସିଲେ ଜଳେ ଯାଇ ଏକିସ ତୁମ୍ଭର ବ୍ୟବହାର ଏ ସୁଖ ମୋହର କୁମର ତରୁଣ ବୟସ ଏହାର ଏ ବୁଧ ଶରୀର ମୋହର ବ୍ୟାସ ବଚନେ ନାରୀ ଗଣେ ତକ୍ଷଣେ ନମିଲେ ଚରଣେ କହନ୍ତି ବ୍ୟାସ ମୁଖ ଚାହିଁ ସଂସାର ତାର ହୃଦୟ ନାହିଁ ତିରିର ପୁରୁଷ ନ ଜାଣନ୍ତି ସମସ୍ତେ ଏକ ଭାବେ ଚିନ୍ତି ତୁମେ ଯେ କହ ଆମ୍ଭେ ବୁଧ ବିଷୟାର ସେ ଅଛି ସଦ ଏଘେନି ହୋଇଲୁ ଅନ୍ତର ଆମ୍ଭର ଦୋଷ କ୍ଷମା କର ହେମନ୍ତ ଗଲେ ନାରୀ ଗଣେ ସୁଖ ରହିଲେ ସେହି ବନେ ଶୌନକ ଉବାଚ ସେ ସୁଖ ମୁନି ଶ୍ରୀକିସ କାର୍ଯ୍ୟ ପ୍ରବେଶ କଲେ ଗୁରୁ ରାଜ୍ୟ ଉନ୍ମତ ଜଡ଼ ରୂପ ବହି ତାହାକୁ କେହି ନ ଜାଣଇ କେମନ୍ତ ପରୀକ୍ଷିତ ତୁଲେ ମିଳିଲେ ଜାହ୍ନବୀର କୂଳେ ତହିଁ ଅନେକ ମୁନି ମଧ୍ୟ ଏ ଭାଗବତର ସମ୍ବାଦେ ପ୍ରଜାଙ୍କ ଘରେ ସାୟଂକାଳେ ସେ ନିତ୍ୟ ଭିକ୍ଷା ବାମିଳେ ଗୋଦାହ ମାତ୍ରେ ଦ୍ୱାରେ ରହି ଗୃହାଙ୍କ ତୀର୍ଥ ଫଳ ଦେଇ ମୁନି ପରୀକ୍ଷିତ ମେଳେ ମିଳିଲେ ପୂର୍ବ ପୁଣ୍ୟ ଫଳେ ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁତ ତାହାର ଜନ୍ମକର୍ମ ଯେତେ କହିବି ଆମ୍ଭର ଅଗ୍ରତେ ଅଦ୍ଭୁତ ପ୍ରାୟ ଅଛୁମଣି ଏବେ ଡରି ହୁଏ ଏହା ଶୁଣି ସେ ସର୍ବ ରାଜାଙ୍କ ଶିଖର ପାଣ୍ଡବ ବଂଶେ ପ୍ରୀତିକର ରାଜ ସମ୍ପଦ ଛାଡ଼ି ଦୂରେ କିମ୍ବା ରହିଲେ ଗଙ୍ଗା ତୀରେ ଶତ୍ରୁର ଜୟ ଯାର ପାଦ ନମନ୍ତି ଦେଇନ ସମ୍ପଦ ଯୁବା ବୟସ ନରପତି ତେଜିଣ ଅଚଳ ବିଭୂତି ଯେଣୁ ଶରୀର ଏ ସଂସାର ବହଇ ପର ଉପକାର ହରିଚରଣ ଚିନ୍ତେ ଚିତ୍ତେ ସେ ରାଜା ନିତ୍ୟ ନ ଜନ ହିତେ ସେଥିପାତେ ଜିଲା ଜୀବନ ଗୃହେ ଉପେଗିର ନ ଜନ କହ କାରଣ କିବା ଅର୍ଥେ ସଂଶୟ ଛାଡ଼ି ଦେ ମନ୍ତେ ତୁମେ ସକଳ ବିଦ୍ୟା ପାର କହ ସଂଶୟ ଯାଉ ଦୂର ହେମନ୍ତ ଶୌନକ ବଚନେ ସକଳ ମୁନି ଅନୁମାନେ ସୁତବାଚ କହନ୍ତି ସୁତ ବ୍ରହ୍ମ ଋଷି ମୁନିକୁ ରସନେ ବ୍ରସନ୍ତି ଶୁଣ ସକଳ ମୁନି ଜନ କୃଷ୍ଣର ଚରିତ ବିଧାନ ଦ୍ୱିତୀୟ ଯୁଗ ଭୋଗ ଅନ୍ତେ ଦ୍ୱାପର ଯୁଗ ଉପଗତେ ବିଷ୍ଣୁର ଅଂଶେ ବ୍ୟାସ ମୁନି ଜନିଲେ ନରଦେବ ଅଗିନି ପରାଶରଙ୍କ ବୀଜ ଦୂତେ ଯୋଜନା ଗନ୍ଧ ଗର୍ଭଗତେ ସେ ଏକ ଦିନେ ବ୍ରତ କାଳେ ସ୍ନାନ ସାରି ଗଙ୍ଗା ଜଳେ ଏକାନ୍ତ ବଦରିକା ସ୍ୱାମୀ ବସିଣ ନିଶ୍ଚଳ ଆସନେ ପର ସେ ନ ଜାଣେ ସକଳ ଶାସ୍ତ୍ରର ପ୍ରମାଣେ ଯେ କାଳ ପୁରୁଷ ବଳେ ଯୁଗେ ଉଡ଼ନ୍ତି ଅନ୍ତରାଳେ ତାହାକୁ ନ ଦେଖି କେହି ବ୍ରହ୍ମାଣ୍ଡ ମଧ୍ୟ ଦେଖତେ ହବହି ପ୍ରାଣୀଙ୍କ ବଳ ନିତ୍ୟ ହରେ ଯୁଗ ସ୍ୱଭାବେ ଅନୁସାରେ କହି ଆଗମେ ପ୍ରାଣୀଙ୍କର ହେମନ୍ତ ହୋଇବ ବ୍ୟବହାର ସଦା ଛାଡ଼ିବେ ଅତି ଦୂର ଦୁର୍ବଳ ହୋଇବ ଶରୀର ବୁଦ୍ଧି ହୋଇବ ଲୋଭେ ଗ୍ରାସ ପ୍ରଭାବେ ଅଳପ ଆୟୁଷ ଦୁର୍ଭଗା ହୋଇବେ ସକଳେ ଏହା ଜାଣିଲେ ଯୋଗ ବଳେ ବ୍ରହ୍ମାଣ୍ଡ ଆଦି ଛାଡ଼ି ବନ୍ୟ କଳି ବଞ୍ଚିବେ ଯେ ଉଡ଼ାନେ ବେଦ ଚରିତ ଶୁଦ୍ଧ କର୍ମ ଆଶ୍ରମେ ଭିନ୍ନ ଭିନ୍ନ ଧର୍ମ ଯୁଗର ସାଧ କର୍ମ କରି ହେମନ୍ତ ବିଷ୍ଣୁ ମାୟା କରି ଧର୍ମ ସାଧିବ ଯଜ୍ଞ ମତେ ହେମନ୍ତ ହଳି ମୁନି ଜିତେ ଏକ ବେଦକୁ ଚାରି ଖଣ୍ଡେ ଯଜ୍ଞ ବିହାଣ କର୍ମ କାଣ୍ଡେ ଋତୁ ଯଜୁଷାମ ଅଥବ ଏ ରୂପେ କରି ଭିନ୍ନ ଭାବ ପଞ୍ଚମ ବେଦ ଇତିହାସ ଯେଉଁ ପୁରାଣେ ଅଷ୍ଟାଦଶ ପହିଳ ମୁନିକୁ ଆଣିଲେ ପ୍ରଥମ ବେଦ ବଢ଼ାଇଲେ ଯେଇ ମିନିକୁ ଦେଲେ ସାମ ଯାଜୁକୁ ବୈ ସମ୍ପାୟନ ଅଙ୍ଗିରା ମୁନି ଅର୍ଥ ଗଣେ ମୋ ପିତା ରୋମହର ଶଣେ ପୁରାଣ ଅଷ୍ଟାଦଶ ଦେଲେ ହେମନ୍ତ କର୍ମ ସମ୍ପାଦିଲେ
से शिष्य विचारी निश्चय वेद वृक्ष पूजो बळे अनेक शाखा विहाइले शिष्य प्रशिष्य शिक्षा देले अल्प बुद्धिर नर जेते वेद धाइले दृढ़ चिते त्रिशूद्र जन्म ए जगते योग्य नुहंति वेद पथे ताहाको निस्तारण अर्थे उपाय चिंतिने दया चिते बुद्धिमंथने वेद मंत्री भारत पद वंदे ग्रंथि वेदुदरी सार अर्थ पुराण शिखिले भारत आणिके निस्तारी हेमंत कानने मिलिले निश्चिंत आश्रित सरस्वती कूले मन न रही निश्चले जोगे न पारे चित्त धरी चंचले हेमंत विचारी अति कष्टरे वेद ज्ञानी गुरु अनर चित्त ज्ञानी जेका भारत कलि सार त्रिशूद्र मजीर्ण निस्तार तेबे निर्मल नहने चिंता अनरे छन छन हेमन धरी विज्ञमंत निश्चण करी ज्ञान पथे करी भागवते धर्म देनन देवाय नम हेमंत हृदय विचारी मन पुन परंति धरी हेमंत समय नारद असंधि सुवर्णिनाद्य दक्षिणे सरस्वती तटे मिलिले व्यासंक निकटे नारद आगमन देखी दक्षिणे आसन युतकी तेते दूर आगसरी नारद करे कर धरी बसाई उत्तम आसने पूजिले अतिथि विधाने श्रीदास नारद पदे जने प्रणाम आनंदे जहाँ चिंतिले पापनाश नमोई जगन्नाथ सहित श्रीमहात्मा साहित्य नारद गमन नाम चतुर्थ अध्याय।